ନମସ୍କାର ସାଙ୍ଗମାନେ। ତ ପୂର୍ବରୁ ଏକ ଭିଡ଼ିଓ ମାଧ୍ୟମରେ ମୁଁ ଏହି ପରିବାଟି ଆପଣମାନଙ୍କୁ ପଚାରିଥିଲି। ତ କେତେଜଣ ମୋତେ କାଉଁରିଆ ଫଳ, ଆଉ କେତେଜଣ ଖଟା ପାଳଙ୍ଗ, କେତେଜଣ ଟକ ଭେଣ୍ଡି, ଏମିତି କିଛି କହିଛନ୍ତି। ତ ଆମ ଅଞ୍ଚଳରେ ମଧ୍ୟ ଏହାକୁ ଟକ ଭେଣ୍ଡି ବୋଲି କୁହାଯାଏ। ତ ଆଜି ଟକ ଭେଣ୍ଡିକୁ ନେଇ ଗୋଟେ ବଢ଼ିଆ ରେସିପି ବନେଇବା। ଚାଲନ୍ତୁ ଦେଖିବା କେମିତି କ'ଣ ବନାଉଛି। ତ ଟମାଟୋ, ଆଳୁ, ପିଆଜ, ସାରୁ ଆଉ ଟକ ଭେଣ୍ଡିକୁ ଭଲ ଭାବରେ ଧୋଇକି ଏଠି ମୁଁ କାଟିକି ରଖି ନେଇଥିଲି। ତାପରେ ଗୋଟେ କରେଇରେ ଅଳ୍ପ ସୋରିଷ ତେଲ ଦେଇକି ଏଇସବୁ ପରିବାକୁ ନେଇଯାଇଥିଲି। ତାପରେ ମୁଁ ଏଠି ସୋରିଷ ମସଲା କିଛି ବାଟିକି ରଖିଥିଲି, ତାକୁ ମିଶାଇ ନେଉଛି। ଅଳ୍ପ କିଛି ଲୁଣ, ଆବଶ୍ୟକ ମୁତାବକ ହଳଦୀ ଆଉ ଗୋଟା ଜିରା କିଛି ଦେଇକି ତାକୁ ଭଲ ଭାବରେ ଗୋଳେଇ ନେଇଥିଲି। ଆଉ ଅଳ୍ପ ଟିକେ ପାଣି ଦେଇକିନା ଆକୁ ମୁଁ ଢାଙ୍କି ଦେଇଥିଲି 15ରୁ 20 ମିନିଟ୍ ପାଖାପାଖି ଲୋ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ। ତ ଆପଣ ଚାହିଁଲେ ଏଥିରେ ଭେଣ୍ଡି, ପୋଇନାଡ଼ି ଏଇସବୁ ମଧ୍ୟ ଏଡ଼୍ କରିପାରିବେ। ତ ସିଝିଗଲା ପରେ ଦେଖନ୍ତୁ, ମୋର ରେସିପିଟି କିଛି ଏମିତି ହେଇଯାଇଥିଲା। ତ ୟାକୁ ଆମେ ଟକ ଭେଣ୍ଡିର ବାଟି ବସା ବୋଲି କହୁଛେ। ତ ଆପଣମାନେ ନିହାତି ଥରେ ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା।